ଆମର ବାରବାଟୀ ୟୁନାଇଟେଡ୍ କ୍ଲବ ଗଛ ଅଛି କଣ କିଛି କହିବେ କି? ଆଠୁ ଭଲ ଜିନିଷ ଦୁନିଆରେ କିଛି ହେଇପାରିବନି। ଦ୍ୟାଟ୍ ଇଜ ଦ ବେଷ୍ଟ ଥିଙ୍ଗ ୱି କ୍ୟାନ୍ ଭାଙ୍ଗିବେ କି? ନା ନା କିଛି କରିବନି। ଆମର ବାରବାଟୀ ୟୁନାଇଟେଡ୍ କ୍ଲବ ତରଫରୁ ଆଜି ପପୁର ଫାର୍ମ ହାଉସରେ ଆମେ ଗୋଟେ ଗଛ ଲଗାଉଛୁ। ଏ ଗଛ ଲଗେଇବାର ପ୍ରୟାସ ଆମର ଆଗରୁ ଥିଲା ଏବଂ କରୁଛୁ। ଏଇଭଳି ମହତ୍ କାମ ଆମେ ପ୍ରତିବର୍ଷ କରିବୁ, ଯୋଉଟା କି ବାରବାଟୀ ୟୁନାଇଟେଡ୍ କ୍ଲବ ତାର ଏଇଭଳି ଧାରା ବଜାୟ ହାପି ଆମର ବସିଛନ୍ତି ସେଇଠି, ସେ ଖାଲି ଭିଡିଓ କରୁଛନ୍ତି, ଆଉ କିଛି ତାଙ୍କ କାମ ହାପି ଆଉ ପପୁଙ୍କ ଅବଦାନ। ଆରେ ଏଇଟା ଭିଡିଓଟା ରହିବ ଯେ ଆଉ କିଛି ରହିବନି। ଆଜି ଇଣ୍ଡିପେଣ୍ଡେଣ୍ଟ ଡେରେ ଆପଣ କଣ ୟା ବିଷୟରେ କିଛି କହିବାକୁ ଚାହୁଁଛନ୍ତି କି? କାମ କରୁଛନ୍ତି ଆଉ ଆମର ପୁରା ଝୁରା ଲଗେଇଲି ଗଛ ଛେଳିଲଣି ଭାରି କଷ୍ଟଲି। ସବୁଠୁ ବସ୍ତାଟା ମୋର 80 ଟଙ୍କା ବସ୍ତା ମାନେ 5-6 କିଲୋକୁ 80 ଟଙ୍କା। ତାକୁ ଗୁଣ୍ଡ କରିକି ସେ ତ ମେନ୍ ଆଉ।